ମୋ ନାଁ ହେଉଛି ବିଷ୍ଣୁ ପ୍ରସାଦ ମୁଦୁଲି। ଆମର ଗୋଟେ ହରିଓମ୍ କ୍ଲବ୍, ସିନିୟର ସିଟିଜେନ୍ କ୍ଲବ୍ ଅଛି। ସେ ପାଖାପାଖି 17 ବର୍ଷ ହେଲା ହରିଓମ୍ କ୍ଲବ୍ର ଆମେ ପ୍ରତିଷ୍ଠା ହୋଇଗଲାଣି। ଏଥରକ 17 ବର୍ଷ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ କରାଯାଉଛି। ମୁଁ ସେଥିରେ 13 ବର୍ଷ ସଭ୍ୟ ହୋଇଛି, 7 ବର୍ଷ ସେକ୍ରେଟେରୀ ହିସାବରେ କାମ କରିଛି। ଆଜିର କାମ ହେଲା ଆମେ ବର୍ଷସାରା ଯାହା ଲୋକଙ୍କୁ ସେବା କରିବା, ଗଛ ଫଳ ବଣ୍ଟନ କରିବା, ଗରିବଙ୍କୁ ଖାଦ୍ୟ ଦେବା, ଯେତେ ପ୍ରକାର ପ୍ରୋଗ୍ରାମ ସୋସିଆଲ ୱାର୍କ କାମ କରିଛୁ, ହେଲ୍ଥ କ୍ୟାମ୍ପ, ବ୍ଲଡ୍ ଡୋନେସନ୍ କ୍ୟାମ୍ପ, ଯାହା ସୋସିଆଲ ୱାର୍କ କାମ କରିଛି, ତା'ର ଆନୁଆଲ୍ ଫଙ୍କସନ୍ ଗୋଟେ ପ୍ରତିବର୍ଷ ସେପ୍ଟେମ୍ବର 3 ତାରିଖ ହୁଏ। 3 ତାରିଖରେ ଆମ ମଣ୍ଡପ ନ ମିଳିବାରୁ ଆମେ 7 ତାରିଖ ଏ ବର୍ଷ 7 ତାରିଖରେ କଲୁ। ଆଉ ଏ ବର୍ଷ ମଧ୍ୟ ବହୁତ ଭଲ ଭାବରେ କରାଯାଇଛି। ଆଗରୁ ହଁ, ପ୍ରତି 17 ବର୍ଷ ଯାକ ଆମର ହେଉଥିଲା। ଆମେ କଳିଙ୍ଗ ହୋଟେଲରେ କରୁ, ପାନ୍ଥ ନିବାସରେ କରୁ, ବିଭିନ୍ନ ଜାଗାରେ କରୁଛୁ। ହଁ, ଏଇଭଳି ବିଭିନ୍ନ ଜାଗାରେ ବିଭିନ୍ନ ସ୍ଥାନରେ କରୁ, ବହୁତ ଭଲ ଭଲ। ଆମର ପାଖାପାଖି ସିନିୟର ସିଟିଜେନ୍ ଆମ ରିଟାୟାର୍ଡ଼ ପର୍ସନ୍ ଲୋକ ଏଇଠି ଆମର ଜଏନ୍ କରିଛନ୍ତି। ଆମର ସୋସିଆଲ ୱାର୍କ ଦେଖିକିରି ଆମକୁ ମୋତେ ତା'ଦେହରେ, ମୁଁ ସିନିୟର ନହେଲେ ବି ମୋ ସୋସିଆଲ ୱାର୍କ କାମ ଦେଖିକିରି ମୋତେ ସିନିୟର ସିଟିଜେନ୍ ମାନେ ଆଦରି ନେଇଛନ୍ତି। କିନ୍ତୁ ପ୍ରତିବର୍ଷ ସେଭଳିଆ ଚାଲିଛି କାର୍ଯ୍ୟ ଆମର। ଏଇଟା ଗୋଟେ ସୋସିଓ କଲଚରାଲ କ୍ଲବ୍। ଆମର ମୁଖ୍ୟତଃ ଆମେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଆମେ ଏ ବର୍ଷ ମଧ୍ୟ ଯେଉଁମାନେ ଆମ ସୋସାଇଟି ପାଇଁ ଭଲ କାମ କରିଛନ୍ତି, ଯେଉଁମାନେ ଭଲ ସର୍ଭିସ୍ ଦେଇଛନ୍ତି ଆମ ସୋସାଇଟିକି, ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଇଛୁ। ଏଇଟା ମଧ୍ୟ ପ୍ରତ୍ୟେକ ବର୍ଷ ଦେଇ ଆସୁଛୁ, ଆସନ୍ତା ବର୍ଷ ବି କରିବୁ। ତା ଛଡ଼ା ଆମେ ଗରିବ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ଶିବିର କରାହେଇଛି, ତାଙ୍କର ଦରକାର ବେଳେ ଥଣ୍ଡା ଦିନେ କମ୍ବଳ ବାନ୍ଧିଛୁ, ବର୍ଷା ଦିନେ ତାଙ୍କୁ ଛତା ପ୍ରଦାନ କରାହେଇଛି। ଯେହେତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା କେବଳ ଲୋକଙ୍କର ସେବା, ଯେଉଁଥିପାଇଁ ଆମେ ଲୋକଙ୍କ ପାଖରେ ଅଛୁ ଆଉ ଆସନ୍ତା ଦିନମାନଙ୍କ ମଧ୍ୟ ରହିବୁ। ତା ଛଡ଼ା ଆମର କ'ଣ ହେଉଛି, ପ୍ରତ୍ୟେକ ବର୍ଷ ଆମେ ଯେଉଁ ସବୁ କାମ କରୁଛୁ ବା ସୋସିଆଲ ୱାର୍କ ସବୁ କରୁଛୁ, ସେଗୁଡ଼ାକରେ ଯେଉଁମାନେ ଆମକୁ ସାହାଯ୍ୟ କରୁଛନ୍ତି କି ଗତ 17 ବର୍ଷ ହେଲା ଯିଏ ସାହାଯ୍ୟ କରି ଆସିଛନ୍ତି ମଧ୍ୟ, ତାଙ୍କୁ ଏଠି ସମ୍ବର୍ଦ୍ଧନା ଆଜି କରାଗଲା। ଏ ବର୍ଷ ତାଙ୍କୁ ଆମେ 3 ଜଣ ସମ୍ବର୍ଦ୍ଧନା କରିଛୁ, ଆସନ୍ତା ବର୍ଷ ସେ ମଧ୍ୟ ବଜାୟ ରଖିବୁ। ଯେଉଁମାନେ ଆମର ପୁରୁଣା ସଭ୍ୟ, ଯେଉଁମାନେ ଏଯାଏଁ ଆମକୁ ଦେଇ ଆସୁଛନ୍ତି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ସ୍ନେହ ଶ୍ରଦ୍ଧା ସହିତ କରୁଛନ୍ତି କାମ, ସେଇମାନଙ୍କୁ ଆମେ ସମ୍ବର୍ଦ୍ଧନା କରୁଛୁ। 16ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ 2008ରେ ଆମର କ୍ଲବ୍ ରେଜିଷ୍ଟ୍ରେସନ୍ ହୋଇଥିଲା। ଗଣେଶ ପୂଜା ଦିନ ଆମର କ୍ଲବ୍ ଆରମ୍ଭ ହୋଇଥିଲା ଏବଂ ସେଇ ଦିନକୁ ଆଖି ଆଗରେ ରଖିକରି ଆମେ ଆଜି ଗଣେଶ ପୂଜା ଦିନ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ କରୁଛୁ। ଆମର ଆକ୍ଚୁଆଲି ଏଇଟା ହେଉଛି ଗୋଟେ ସୋସିଓ କଲଚରାଲ ଫଙ୍କସନ୍ ଅର୍ଗାନାଇଜେସନ୍, ତେଣୁ ଆମେ ବେଶୀ ପ୍ରେସର ଦେଇଥାଉ ବା ଆମେ ବେଶୀ ଇଣ୍ଟରେଷ୍ଟ ନେଇଥାଉ ସୋସିଆଲ ୱାର୍କ କରିବାକୁ। ସୋସିଆଲ ୱାର୍କ ଭିତରେ ଆମେ ଗଛ ଲଗାଉଛୁ, ଲୋକମାନଙ୍କର ଭିତରେ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ଖରାଦିନେ ଲୋକମାନଙ୍କୁ ପାଣି ଦେଉଛୁ ପିଇବା ପାଣି। ଆଜି କାର୍ଯ୍ୟକ୍ରମ ଆମର ଆମେ ସବୁ ବର୍ଷ ଦେଇଥାଉ, ଏ ବର୍ଷ ଗୋଟେ ନୂଆ ସିଷ୍ଟମ୍ ଆମେ କରିଛୁ ଯେ ଯେଉଁ ପିଲାମାନେ 10ମ ଶ୍ରେଣୀ ପରୀକ୍ଷାରେ ବୋର୍ଡ଼ରେ ସ୍କୁଲରେ ଫାଷ୍ଟ ହୋଇଥିବେ ସେଇଭଳିଆ 4ଟା ସ୍କୁଲକୁ ଆମେ ସିଲେକ୍ଟ କରିଥିଲୁ ଏବଂ ସେ 4ଟା ସ୍କୁଲର ପିଲାମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ସେମାନଙ୍କୁ ଏଠି ପୁରସ୍କୃତ କରାଯାଇଛି। ଆମର ଯେଉଁମାନେ ସୋସିଆଲ ୱାର୍କରେ ଭଲ ନାଁ କରିଛନ୍ତି ସେଇଭଳିଆ 3 ଜଣ ଲୋକଙ୍କୁ ଆମେ ବାଛିଛୁ। ଖାଲି ସୋସିଆଲ ୱାର୍କ ନୁହଁ, ଆପଣମାନେ ଜାଣିଥିବେ ଏବେ ଗୋଟିପୁଅ ନାଚ ଯେଉଁଟାକି ଆସ୍ତେ ଆସ୍ତେ ଲୋକମାନଙ୍କ ନଜରରୁ ଦୂରକୁ ଯାଉଛି, ସେମିତି ଜଣେ ଗୁରୁଙ୍କୁ ଆମେ ବାଛିକିରି ତାଙ୍କୁ ଆମେ ପୁରସ୍କୃତ କରିଛୁ। ଆଉ ଜଣେ ଡକ୍ଟରଙ୍କୁ ପୁରସ୍କୃତ କରିଛୁ, ଆଉ ଜଣେ ସାମାଜିକ କର୍ମୀଙ୍କୁ ବି ଆମେ ପୁରସ୍କୃତ କରିଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।